जगतपुर गणेश पूजा देखा जगाई आप कहे। हाय फ्रेंड्स, आम आईचु जगतपुर केरल गणेश पूजा देखा तेणु आपड़ भी आम सागर देखते लाइक मुझे जहाँ कहली भयस आसो तो पूरा गणेश पूजा भोपाल होगी। मीना बजार तो एपटे आम जापार भितर को जाकि निश्चित देखू भिडियो अपलोड ଟିକେ ସାମ୍ନାର ଦୁଇଟି ଚେୟାର वो किसना है, वो किसना है, वो किसना है, वो किसना है, किसना है जो है अलबेला मदनैनो वाला जिसकी दीवानी बिजली हर बाला वो किसना है, वो किसना है, वो किसना है, किसना है। आगे तो बुझी जाए सब दुकान तुम किसी किणवार ना आसमें आम बाबुन पे गोटे निहाती गोटे मोबाइल नेबी फाइनाली जो दुकान खोजी से दुकान मिलगला चषमा गोटे नबार था चषमा अच्छी तो माउसी बस भाई बस चषमा नबू टोपी नबू बेल्ट भी अच्छी तो एत देखाना तुम नजर ना भल लगे ये हूँ मात्र हरेक माल 10 टंका देखी 10 टंका तो ये आम किसी किणवार ही ना तो दुकान पूरा हाउसफुल अच्छा मात्र 10 टका बेले जी ना से हाउसफुल ही हम एपटे चूड़ी बुड़ी भूल बाटर पलि आस लेडीज दुकान पटक पलि आसलु तो किसी ना सब चलो एपटे एबीसीडी ए रिंकी इंग्रेस शिक्षा गोटे नवा रिंकी इंग्रेस शिक्षा गोटे नहीं जा लास्ट बही दुकान एपटे डेक्ची हांडी तो सब पड़ी फ्रेंड
ଦେଖୁଥିବେ ହର ଏକ ମାଲ 20 ଅଛି 20 रुपया ତ ଦେଖୁଥିବେ ଟୋଟାଲ ଫଟୋ ପୁରା ଫଟୋ ହିଁ ଅଛି ଏଇଠୁ ଗୋଟେ ଚଷମା ଦାୟିତ୍ୱ ବି ନେବା ଚଷମା ଏଠି ପୁରା ହାଉସଫୁଲ୍ ଚଷମା ଅଛି ଭାଇ ଆମର ଅଛନ୍ତି କିଉଟି ଭାଇ ଦେଖୁଥିବେ ବେଲ୍ଟ ଅଛି ଭ୍ୟାନିଟି ଅଛି ସବୁ ଅଛି ବ୍ରସ୍ ବି ଅଛି ତ ଦେଖୁଥିବେ ଭାଇ ଆମର ଦୁଇ ଜଣ ବସି ଆମ ବାବୁନ ପାଇଁ ସେ ଫଟୋଟା ଦେଖିବା ଲକ୍ଷ୍ମୀ ନାରାୟଣ ଫଟୋ କମିବନି ତ କମ୍ ବେଶୀ ହେଇଯାଇଛି ଦେଖେଇବା ଟିକେ 100 ଟଙ୍କା ଏଇଟା କହୁଛନ୍ତି 100 ଟଙ୍କା ତା ରେଟ୍ ଚିହ୍ନିନି ତ ଚାଲୁ ଦେଖିବା ଦେଖୁଥିବେ ଫ୍ରେଣ୍ଡସ୍ ଏଠି ମୁଦିରେ ନାଁ ଫୁଟା ହେଉଛି ଲେଖା ହେଇଛି ତ ଅନେକ ସାରା ମୁଦି ଅଛି ଯଦି ବି ଆପଣଙ୍କ ନାଁ ଫାଷ୍ଟ କେଉଁ ନାଁରେ ପଡ଼ୁଛି ନେଇପାରିବେ କିଛି ଅସୁବିଧା ନାହିଁ ଏପଟେ ଚପଲ ଏପଟେ ଅଛି ପୁରା ଲେଡ଼ିଜ୍ ଆଇଟମ୍ ଏପଟେ ବି ଅଛି ମଙ୍ଗଳସୂତ୍ର ସବୁ ଡୁପ୍ଲିକେଟ୍ ସୁନାର ନୁହଁ ମାତ୍ର 60 ଟଙ୍କା କରା ହେଇଛି ଏପଟେ ବି ଲେଡ଼ିଜ୍ ଆଇଟମ୍ ପୁରା ହାଉସ୍ ଫୁଲ୍ ଯାଇ ହେଉନି କ'ଣ କରିବା ଦେବ ଗୋଟେ ବଳା କିଣୁଛୁ ଦେଖନ୍ତୁ କିଣିକି ହାତରେ ପିନ୍ଧୁଛୁ ହବ ହଁ ଭାଇ ତମ ପଇସା ରଖ ଭାଇ ଆମକୁ ପଇସା ରିଟର୍ନ ଦେଇଦେଲେ ହଁ ଭାଇ ଆମକୁ ପଇସା ରିଟର୍ନ ଦେଇଦେଲେ ଆମେ ତ ଆମ ଗନ୍ତବ୍ୟସ୍ଥଳରେ ଯିବା ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖିବା ଆସିବା ବନ୍ଦ କରୁଛି ଦେଖୁଥିବେ ଏଠି ପୁରା ସୁନାର ଭଣ୍ଡାର ଖୋଲା ହେଇଛି ସୁନା ରୂପା ପୁରା ହିରରେ ଫେମସ୍ ତ ପୁରା 20 ଟଙ୍କା ମାତ୍ର 20 ଟଙ୍କା ତାରିଣୀ ଆମ ବାବୁନ ପାଇଁ ଗୋଟେ ଜିନିଷ ଦେଖ ନେବା ଏ ଭିଡ଼ିଓଟା ହେଇଯିବ 15-16 ମିନିଟ୍ ଭଳିଆ ହେଇଯିବ ତାରିଣୀ ଏଠି ବି ସୁନା ରୂପା ଜିନିଷ ପୁରା ଷ୍ଟଲ୍ ପଡ଼ିଯାଇଛି ଯେ କିଣିବାର ଅଛି ସେ କିଣନ୍ତୁ ଫାଇନାଲ୍ ଆସିକି ଦୋଳି ଆପଣଙ୍କର ଯେଉଁଟା ଫେମସ୍ ପହଞ୍ଚି ଯାଇଛୁ ଦେଖୁଥିବେ ଏପଟେ ଅଛି ବ୍ରେକ୍ ଡ୍ୟାନ୍ସ ଦୋଳି ଚାଲିଛି ଏପଟେ ରାମ ଦୋଳି ବି ଚାଲିଛି ରାମ ଦୋଳିର ମାହୋଲ ତ ଦେଖିପାରୁଥିବେ ଏ ଜଗାଇ ଗୋଟେ ଭିଡ଼ିଓ ଧର ମୁଁ ଯାଇକି ରାମ ଦୋଳି ବସିବି ଏପଟେ ଅଛି ସିଂହ ଦୋଳି ଏପଟେ ଅଛି ଝଟକା ଦୋଳି ସେପଟେ ଅଛି ବ୍ରେକ୍ ଡ୍ୟାନ୍ସ ଦୋଳି ଏପଟେ ଅଛି ରାମ ଦୋଳି ଏଇଟା ଆପଣମାନଙ୍କର ପୁରା ଫେମସ୍ ଏଇଟା ଅଛି ଛୋଟ ପିଲାଙ୍କର କଣ୍ଢେଇ ଦୋଳି ଦେଖୁଥିବେ ଲଙ୍କା ଚପ୍ ଛଣା ହେଉଛି ଆଉ ସେପଟେ ଏକ ଅଛି ମଥୁରା କେକ୍ ଆଉ ମଞ୍ଚୁରିଆନ୍ ଅଛି କି ଆଉ ସେଇଟା ମଥୁରା କେକ୍ ଏଇଟା ବ୍ରେଡ୍ ଚପ୍ ମଞ୍ଚୁରିଆନ୍ ଏଇଟା ପ୍ଲେଟ୍ ଦେଲେ ପ୍ଲେଟ୍ ଆସିଗଲା ଆମର ଆଉ ଖିଆ ହେବ ପୁରା ଫୁଲ୍ ଭିଡ଼ିଓଟା ଆମେ ହେଇଠି
ବୋକା ଭାଇ ଆମର ମଞ୍ଚୁରନ ଆସିଗଲା ବର୍ତ୍ତମାନ ଦେବ ବାବୁ ଅର୍ଡ଼ର ଦେଇଛନ୍ତି ତାଙ୍କ ତରଫରୁ ବର୍ତ୍ତମାନ ଆସିଲା ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବୁ ଖାଇବୁ ଏଠି ବହୁତ ଗରମ ଲାଗୁଛି ତେଲଟା ଅଛି ମଞ୍ଚୁରିଆନ ଖାଇକି ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଦେଖି ପୁରା ଫୁଲ୍ ହେଉଛି ନାଇଁ ଖାଇକି ପୁରା ଫୁଲ୍ ଖାଇକି ଆସିଲୁ ଏଠି ଆହୁରି ଖାଉଛୁ ଏଠି ଲଙ୍କା ଚପ୍ ଲଙ୍କା ଚପ୍ ଟିକେ ଟେଷ୍ଟ କରିବା ନା ଗରମ ବସୁଥିଲା ମୋତେ ଦେଖିଲେ କେମିତି ଗମ ଝାଳ ବହୁଛି ଏତେ ଝାଳରେ ଖାଇ ହେଉନି ଝାଳ ବି ଟିକେ ହୁଏ ରୁମ ଲାଗି ହାତ ବି କାଚଡ଼ା ଅଛି ଦେଖୁଥିବେ ମୋଟା ଖାଇଲି ତ ଏତେ ଲୁଣ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ ସବୁ କରିଦେବେ ଏଇ ଗରିବ ଚ୍ୟାନେଲ ପାଇଁ ଭାଇ ଆସିଥିଲେ ଆମର କିଏ ଭାଇ ଜୟ ଶ୍ରୀରାମ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଚାଲୁ ସବୁ ତ ଏଇଠି ଚାଲ କହିବ ବର୍ତ୍ତମାନ ଆମେ କ୍ଷୀରି ଖାଇବୁ ଆଉ କ୍ଷୀରି କ୍ଷୀର ଯୋଗାଇ ନିଶ୍ଚୟ ଭିଡ଼ିଓ ଦେଖାଇବ ଦେଖିଥିବେ ମଞ୍ଚୁରିଆନ ସେପଟେ ଛଡ଼ା ହେଉଛି କେକ୍ ଚେରି ଲାଗିଥିବ ନେଇକି ଯାଉଛନ୍ତି ଆଉ ସେଇପଟେ ପଳେଇ ଆସ ଆମେ ଗୋଟେ ବ୍ଲଗ୍ କରିବା ତ ବର୍ତ୍ତମାନ ଆମର କ୍ଷୀରି ଆସିଗଲା ଏଇଟା ଗୋଟେ କ୍ଷୀରି ଆମେ ଦୁଇ ଜଣ ଆସିଛୁ କ୍ଷୀରି ଖାଇବୁ କ୍ଷୀରି ଖାଇବାର ସବୁଥିରେ ପଇସା ଏଇ ଦେବ ଜଗା ହେଇ ତାର ପ୍ରବଳ ପଇସା କୋଟି କୋଟି ଟଙ୍କା ଏପଟେ ଆଉଛି ସେପଟେ ଯାଉଛି ବର୍ତ୍ତମାନ କ୍ଷୀରି ନୁଆଁରେ ଷ୍ଟ୍ରିମ୍ ନୁଆ ଷ୍ଟ୍ରିମ୍ ଖାଇବି ଭିଡ଼ିଓ ଦେଖିବୁ ତ ଯାହା ହେଉଛି ହଉ ଦେଖିବ କ'ଣ ହେଉଛି ଆଉ ଏପଟେ ଛଣା ଛଣି ଚାଲିଛି ପ୍ରୋଗ୍ରାମ୍ ବହୁତ ଗମ ଗମକି ଝାଳ ବହୁଛି ତ ଝାଳ ବୋହିଲେ ମୋର ସାଙ୍ଗମାନେ ବହୁତ ଟେନସନ୍ ଆଉ ଦେଖିବା କ'ଣ ହେଉଛି ଭଲ ଅଛି ବଢ଼ିଆ ଅଛି କ୍ଷୀରି ତ ମୁଁ ଖାଇନି ଏପର୍ଯ୍ୟନ୍ତ ଖାଇକିରି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଦେଖେଇବି ଯାହା ହେଉଛି ସେମିତି ଲାଇଭ୍ ସବୁ କରିଦେବେ ଠାକୁର ପୁରା ଶିବ ମୂର୍ତ୍ତି ଅଛି ଆମର ପୁରା ଶିବ ଗେଟଅପ୍ର ଗୋଟେ ଲୋକ ବି ଛିଡ଼ା ହେଇଛି ଦେଖିଛି ଆମର ଶିବ ମୋର ବହୁତ ଫେଭରେଟ୍ ଆଉ କ'ଣ କହିବି ଫଟୋ ନିଶ୍ଚିତ ଉଠେଇବୁ ତ ଦେଖୁଛେ ଫ୍ରେଣ୍ଡସ୍ ଆମେ ବୁଲାବୁଲି କରିକି ସବୁ ପଳେଇ ଆସିଲୁ ବର୍ତ୍ତମାନ ଆମେ ବମ୍ବେ ଲଡ଼ୁ ଖାଇକି ଆମ ଗାଡ଼ିକି ଆମେ ଯିବୁ କିଏ ଘରକୁ ଯାଇଥିବ ମୁଁ ବମ୍ବେ ଲଡ଼ୁ ଖାଇକି ତ ବର୍ତ୍ତମାନ ଚିରି ପାଇଥିଲି ମୋ ସାଙ୍ଗ ବି ରହୁଛି ଚିରୁଛି ଖାଇକି ବମ୍ବେ ଲଡ଼ୁ ଖାଇକି ଘରକୁ ଯିବୁ ଖାଇଲୁ କ୍ଷୀରି ଖାଇଲୁ ଆଉ ମଞ୍ଚୁରିଆନ ଖାଇଲୁ ଆମ ବାବୁ ବି ଭେଟିଲେ ବାବୁ ଭିଡ଼ିଓ କରିବେ ତ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ ଲାଇକ୍ କମେଣ୍ଟ ସେୟାର ସବୁ କରିଦେବେ ଆଉ ଜଗା ବି ମଝିରେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇଛି ମୁଁ ବି ଦେଖେଇଛି ତ କିଛି ଖରାପ ଭିଡ଼ିଓ ନାହିଁ ଆପଣମାନେ ଫ୍ୟାମିଲି ନେଇ ପୁରା ଏନ୍ଜୟ କରିକି ଦେଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ପକାଇ ଚାଲୁଥାଏ ଦେଖିଦିଅନ୍ତୁ ଏଇଟା ବର୍ତ୍ତମାନ ସେଲ୍ଫିରେ ଓଲଟା ଦେଖାଉଛି ତ ଆପଣ ମିରେଇ ନେଇକି ପୁରା ଆରାମସେ ଦେଖିପାରିବେ କିଛି ଅସୁବିଧା ନାହିଁ ତମ ଜଗା ହିସାବରେ ବ୍ୟସ୍ତ ହେଇକି ପଳେଇଲା ତ ନିଶ୍ଚିତ ଖାଇକି ଦେଖିବି ହାଇ ଫ୍ରେଣ୍ଡସ୍ ମୁଁ ଯାଉଥିଲି ତୁ କହୁନୁ କାହିଁ ହେଉନି ଆସୁନୁ ଓଲୋଟା କଲୁ ତୁ ଆରପଟ ମୁହଁ କରିବୁ ତୁ ଦେଖାଯାଉନୁ ତୁ କାହିଁ ଦେଖାଯାଉଛୁ ତୁ ଆଡ଼େ ସେଲ୍ଫି କରିବୁ ଦେଖାଉନୁ କାହିଁ ହେଉନି ତୋର ନା ଏଇଟା ଫ୍ରଣ୍ଟ ବୁଲି ଯାଉଛି ତୁ ଧ କୋଉଟା ଫ୍ରଣ୍ଟ ବୁଲି ଯାଉଛୁ ଆଉ ତମେ ସେଇଟାକୁ କାହିଁ ମାରୁଛ ତମେ ରେକର୍ଡିଂ କରି